ଖଣି ଖାଦାନ ଶିଳ୍ପ ସଂସ୍ଥା ସହ ହଜାର ହଜାର ଯାତ୍ରୀ ଗମନାଗମନ ପାଇଁ ନିର୍ଭର କରୁଥିବା ବ୍ରାହ୍ମଣୀ ସେତୁ ମରାମତି ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଚଣ୍ଡିଖୋଲଠାରୁ ସୁକିନ୍ଦା ପର୍ଯ୍ୟନ୍ତ ରାସ୍ତା ଖାଲଖୁମାରେ ଭରି ରାସ୍ତା ବେହାଲ ହୋଇଗଲାଣି। ଗୋଟିଏ ବର୍ଷରେ 52 ଜଣଙ୍କର ଜୀବନ ସଡ଼କ ଦୁର୍ଘଟଣାରେ ଚାଲିଗଲାଣି। ହେଲେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ଗଭୀର ନିଦ୍ରାରେ ଶୋଇଛି, ଯାହାକୁ ନେଇ ଗଣଧାରଣ ଦେବା ସହ NH53କୁ ଅବରୋଧ କରିଛି ଯାଜପୁର ଜିଲ୍ଲା ସଚେତନ ନାଗରିକ। ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଲଗାତାର ଅବହେଳା ପାଇଁ ନ୍ୟାସନାଲ ହାଇୱେର ଫୋର୍ ଲେନିଂ କାମ ଆରମ୍ଭ ହୋଇପାରୁନାହିଁ, ନୂଆ ସେତୁ ଆରମ୍ଭ ହୋଇପାରୁନାହିଁ ଏବଂ ରାସ୍ତାର ମରାମତି ମଧ୍ୟ ହୋଇପାରୁନାହିଁ। 2 ମାସ ସମୟ ଦିଆଯାଇଛି, 2 ମାସ ସମୟ ଭିତରେ ମରାମତି କାମ ସମ୍ପନ୍ନ ନ କରିବେ, ନୂଆ କାର୍ଯ୍ୟ ଆରମ୍ଭ ନ କରିବେ, ଫେବୃଆରୀ ମାସରେ ପୁଣି ଦୁର୍ବାର ଆନ୍ଦୋଳନ ହେବ କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ବୈମାତ୍ରିକ ମନୋଭାବ। ସରୋଜ ବେହେରା, ଆମେ ବେସିକାଲି ସଡ଼କ ସୁରକ୍ଷା ଉପରେ କାର୍ଯ୍ୟ କରୁ। ସଡ଼କ ଯେଉଁଠି ଅସୁରକ୍ଷିତ ସେଥିପାଇଁ ଯେଉଁ ଜୀବନ ଯାଉଛି ସେଥିପାଇଁ ସଂଗ୍ରାମ କରୁ। ତେଣୁ ସଡ଼କ ସୁରକ୍ଷାରେ ଆମେ ସଚେତନତା ଅଭିଯାନ ଆରମ୍ଭ କରିଥିଲୁ। ଆମେ ଦେଖିଲୁ ସଚେତନତା ଦ୍ୱାରା ଜୀବନ ଯାଉନି, ଯାଉଛି ଖରାପ ରାସ୍ତା ଯୋଗୁଁ। ଚଣ୍ଡିଖୋଲ ଡୁବୁରି ଯେଉଁ ରାଜପଥ ଅଛି ତାହା ମରଣ ଦନ୍ତା ପାଲଟିଛି, ରାସ୍ତାଟି ଅତି କଦର୍ଯ୍ୟ ଏବଂ ଯେଉଁ ବ୍ରିଜ୍ଟି ବ୍ରାହ୍ମଣୀ ସେତୁ ତାହାର ଅବସ୍ଥା ନ କହିଲେ ନ ସରେ। ସେଥିପାଇଁ ତାହାର ଡେଭଲପମେଣ୍ଟ ପାଇଁ ଫୋର୍ ଲେନିଂ ରାସ୍ତା ଏବଂ ନୂଆ ବ୍ରିଜ୍ ପାଇଁ ଏବଂ କମ୍ପ୍ଲିଟ୍ ରିପେୟାର ପାଇଁ ଆମେ ଯଦି ଦାବି ରଖିଥିଲୁ ତା ପାଇଁ ଗଣଆନ୍ଦୋଳନ କରିଆସୁଥିଲୁ ଏବଂ ଆଜି ମଧ୍ୟ କରିଛୁ। ଆଗାମୀ ଦିନରେ 4 ଥାକିଆ ରାସ୍ତା ଏବଂ ବ୍ରାହ୍ମଣୀ ବ୍ରିଜ୍ର ଏପ୍ରିଲ ସୁଦ୍ଧା ହେବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏପ୍ରିଲ ସୁଦ୍ଧା ନ କରନ୍ତି ତାହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଭୁବନେଶ୍ୱର ଅଫିସ୍ ଏବଂ 53 ନମ୍ବର ଜାତୀୟ ରାଜପଥରେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣ ଆନ୍ଦୋଳନ ହେବ। କେବଳ ପଏଣ୍ଟ ୱାଇଜ୍ ଆନ୍ସର ଦେବେ, ପଏଣ୍ଟ ୱାଇଜ୍ 1, 2, 3 ମାନେ ପ୍ରଥମ ପଏଣ୍ଟ କ'ଣ ଅଛି ତାର ଉତ୍ତର କ'ଣ, ଦ୍ୱିତୀୟ ପଏଣ୍ଟ କ'ଣ ଅଛି ତାର ଉତ୍ତର କ'ଣ, ତୃତୀୟ ପଏଣ୍ଟ କ'ଣ ଅଛି ତାର ଉତ୍ତର କ'ଣ, ଏବଂ ସେ କାମ ଡେଟ୍ ଲାଇନ୍ ଅନୁସାରେ ସେମାନେ ଏଠି ଲେଖି ଦେଇଯିବେ। ଯାଜପୁର ଜିଲ୍ଲାର ସୁକିନ୍ଦା ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ NH53ର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାତ୍ରୀଙ୍କ ଠାରୁ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଏବଂ ମାଲ ବୋଝେଇ ଗାଡ଼ିଗୁଡ଼ିକ ରାସ୍ତା ଶୋଚନୀୟ ଅବସ୍ଥାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 52 ଜଣଙ୍କର ଜୀବନହାନି ରାସ୍ତା ଶୋଚନୀୟ ଅବସ୍ଥା ହେତୁ ଯାଇସାରିଲାଣି। ଏଭଳି ସ୍ଥଳରେ 4 ଥାକିଆ ରାସ୍ତା ନିର୍ମାଣ ଓ ବ୍ରାହ୍ମଣୀ ସେତୁର ମରାମତି ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ ସୁକିନ୍ଦା ଠାରୁ ଚଣ୍ଡିଖୋଲ ରାସ୍ତାର ମରାମତି ଦାବିରେ ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ନେତୃତ୍ୱରେ ବିଶାଳ ଗଣଧାରଣ ଦେବା ସହିତ NH53କୁ ଅବରୋଧ କରାଯାଇଥିଲା ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।